आजी भारतीय जनता पार्टी गोटे प्रेस रिलीज रे प्रेस कॉन्फ्रेंस रे दलर तांको दलर पूर्वतन राज्य सभापति आज गोटे प्रेस कॉन्फ्रेंस करिसेंथि आमे गणमाध्यम देखिबा को पाइलु सित्रे विजु जनता दल रो मैनिफेस्टो विषय से आलोचना करिसेंथि विजु जनता दल जो मैनिफेस्टो एबे घोषणा करिछि सित्रे स्पष्ट भावरे विजु जनता दल करिछि जे आसंता जुलाई मासरु ओडिशा लोकंकु निर्भर इलेक्ट्रिसिटी फ्री करिव 100 युनिट पर्यंत संपूर्ण फ्री करिव तापर 50 युनिट रो गुटे स्लॅब हबो एमती आज घोषणा करिछि किछि दिन पूर्वरु आपण माने समस्त जानिछन्ति जे विजु जनता दल जेबे जेबे मैनिफेस्टो जहा जहा कहिछि मैनिफेस्टो बाहर भी जहा कहिछि ताकु ता पूरण तो करिछि एबे आपण माने गत 2-3 वर्ष रान देखुछन्ति एबे टाइम बाउंड कमिटमेंट मध्ये सरकार करुछन्ति इतिके समय भीतर निर्धारित समय भीतर जहा घोषणा करा जाउछि ताकु मध्ये सरकार पालन करुछन्ति बोधवे विजु जनता दल सरकार भारत बर्षरे प्रथम राज्य सरकार हबो जे टाइम बाउंड कमिटमेंट फॉर डेवलपमेंट एंड स्कीम्स करछन अन्य कोनसी प्रदेश रे यह संभव हे पारि नाही एपर्यंत आज किंतु पूर्वतन राज्य सभापति भारतीय जनता पार्टी प्रेस कॉन्फ्रेंस सरला परे हमको लागिला जे इलेक्ट्रिसिटी बिल नवीन बाबू को सरकार पेमेंट करिब ओडिशार लोकंक पाई ओडिशार गरीब जनसाधारणक पाई एटा भारतीय जनता पार्टी हजम करिपारुनै निजे तो किछि करलेनि निजे तो किछि करिवार स्कोप नै अन्य केही करिले इलेक्ट्रिसिटी मागणा देबे नवीन सरकार शॉक लागुछि बीजेपी ऑफिस भितर ये बड़ी गोटे इंटरेस्टिंग कथा आज हेछि समीर बाबू चर्चा करिछन्ति जे विजु जनता दल विगत 24-25 वर्ष भीतर मैनिफेस्टो करिछि एवं जहा कथा कहिछि ताहा प्रश्न करिछन्ति मोर आपणक माध्यम रे भारतीय जनता पार्टी को स्पष्ट दुईटी कथा कहिबार अछि पूर्वतन राज्य सभापति मध्ये मैनिफेस्टो कमिटी घोषणा करिछि तांक दल रे एवं मैनिफेस्टो कमिटी कोन कोन करे भारतीय जनता पार्टी ता पूर्वतन राज्य सभापति भल भाव जानते समीर बाबू मैनिफेस्टो भारतीय जनता पार्टी करी से कार्यालय को रूम रे रहे जानते राज्य जनसाधारण मान एपर्यंत मौका देना बीजेपी को तांकर लिखित मैनिफेस्टो को केवे पालन करने विजु जनता दल व्यवस्था को ओडिशा साधारण लोक बारंबार मौका देछथि ये आपणकर मैनिफेस्टो या लिखाई आपण ताको पालन करिया पा हमें आउ कुछ वर्ष मौका देलु लोक मौका दउछथि नवीन बाबू से मौका रो सुदूर उपयोग करके ओडिशा रे लोकंकु समस्त प्रकार योजना रो लाभ पहुंचौछथि नवीन सरकार स्पष्ट भाव रे ओडिशा रे बिजुली मागणा 1 तारीख जुलाई 1 रु हबो एक कथा स्पष्टता करिछन्ति दोहरैछन्ति आजि नवीन बाबू नवीन ग्यारंटी बोली भी कहिछन्ति नवीन कर इलेक्ट्रिसिटी ग्यारंटी ओडिशा रे लोकंकर इतने संदेह नाही समीर बाबूंकर ओडिशा रे लोकंकर इतने संदेह नाही समीर बाबूंकर संदेह एपर्यंत अछि मु 2-3 कथा कहि दिए तांकर नॉलेज पाई भारतीय जनता पार्टी रो नॉलेज पाई ओडिशा रे इलेक्ट्रिसिटी रो कंज्यूमर को संख्या पाखा पाखी 96 लाख या भितरु 100 यूनिट रु कम बिल आसुतबो 100 यूनिट रु कम व्यवहार करुतबे पाखा पाखी 45 लाख अर्थात 45 लाख घर को नवीन बाबू
ଇଲେକ୍ଟ୍ରିସିଟି ମାଗଣା ପହଞ୍ଚେଇବେ ଜୁଲାଇ 1 ତାରିଖରୁ। ବିଜେପି ଆଜି ଷ୍ଟାଟିଷ୍ଟିକ୍ସ ମାଗିଛି, ଷ୍ଟାଟିଷ୍ଟିକ୍ସ ନ ଧରିକିରି ପ୍ରଶ୍ନ ପଚାରିବାଟା ଉଚିତ ନୁହଁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପ୍ରତି। ମୁଁ ଆଉ ଥରେ ତାଙ୍କୁ ମନେ ପକେଇ ଦଉଛି, ଦିସ୍ ଇଜ୍ ଦି ଷ୍ଟାଟିଷ୍ଟିକ୍ସ। 100ରୁ 150 ୟୁନିଟ୍, ଆଉ ଯୋଉ 50 ୟୁନିଟ୍ ଏକ୍ସଟ୍ରା, ତାର ସଂଖ୍ୟା ହଉଛି ପାଖାପାଖି 15ରୁ 18 ଲକ୍ଷ ଟଙ୍କା। ଅର୍ଥାତ୍ ପାଖାପାଖି 60 ଲକ୍ଷ ପ୍ଲସ୍ ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଏଇ ସ୍କିମ୍ରେ ମିଳୁଛି। ୟା ଛଡ଼ା ଯେଉଁମାନେ 150 ୟୁନିଟ୍ରୁ ଅଧିକ ବ୍ୟବହାର କରିବେ, ଧରନ୍ତୁ ସମୀର ମହାନ୍ତିଙ୍କର ନିଜ ଘରେ 400 ୟୁନିଟ୍ର ବିଲ୍ ଆସୁଥିବ, ତାଙ୍କୁ ମଧ୍ୟ 150 ୟୁନିଟ୍ର ଫାଇଦା ନବୀନ ବାବୁ ଦେବେ, ସେ କେବଳ 250 ୟୁନିଟ୍ର ବିଲ୍ ପଇସା ଦେବେ। ଭାରତୀୟ ଜନତା ପାର୍ଟିର ଧନୀ ନେତାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭ ମିଳିବ, ତେଣୁ ସେମାନେ ଅନ୍ତତଃ ଏଥିପାଇଁ କୁମ୍ଭୀର କାନ୍ଦଣା କରନ୍ତୁ ନାହିଁ। ଭୋଟ ପାଇଁ ମାନି ଯାଆନ୍ତୁ ଯେ ଏଇଟା ଗୋଟେ ଭଲ ଯୋଜନା, ଓଡ଼ିଶାର 4.5 କୋଟି ଲୋକଙ୍କୁ ସିଧାସଳଖ ଲାଭ ମିଳିବ। ଭୁବନେଶ୍ୱରରେ ବସିକିରି ପ୍ରେସ୍ କନ୍ଫରେନ୍ସ କରିକିରି ଥରେ ମୋଟୁ ମାଲକାନଗିରିର ଗରିବ ଆଦିବାସୀ ଲୋକଙ୍କ କଥା ଚିନ୍ତା କରିବା ଦରକାର, ଥରେ ମୟୂରଭଞ୍ଜ କେଉଁଝର ସମ୍ବଲପୁର ଏ ଅଞ୍ଚଳର ମଧ୍ୟବିତ୍ତ ଲୋକଙ୍କର କଥା ଚିନ୍ତା କରିବା ଦରକାର। ତାଙ୍କୁ ସ୍ପଷ୍ଟ ଭାବରେ ଏ ଘୋଷଣା ମ୍ୟାନିଫେଷ୍ଟୋ ହେଇଛି, ଏ ଲାଭ ଜୁଲାଇ 1ରୁ ମିଳିବ, ଏ ଗ୍ୟାରେଣ୍ଟି ନବୀନ ସରକାରର, ଏ ଗ୍ୟାରେଣ୍ଟି ଶଙ୍ଖ ଚିହ୍ନ। ଦ୍ୱିତୀୟ ପ୍ରଶ୍ନ ସେ କରିଛନ୍ତି ଯେ NTPCରୁ ଯେଉଁ ବିଦ୍ୟୁତ୍ ଉତ୍ପାଦନ ହେଉଛି ତାହା ଓଡ଼ିଶା ସରକାର କାହିଁକି ତାମିଲନାଡୁକୁ ଶସ୍ତା ରେଟ୍ରେ ଦେଲା। ମୁଁ ବୁଝିପାରୁନି, ଓଡ଼ିଶା ବିଜେପି କେନ୍ଦ୍ରରେ 10 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ କଲା ପରେ ଓଡ଼ିଶାରେ NTPC ଅଛି, ଗୋଟେ ବଡ଼ ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କର, ଗୋଟେ ବଡ଼ ପାୱାର ପ୍ରୋଜେକ୍ଟ, 8 ଜଣ ଏଠି ସାଂସଦ ଅଛନ୍ତି ଲୋକସଭାର, ଏଠି 22 ଜଣ ବିଧାୟକ ଅଛନ୍ତି ସେ ଦଳର, ସବୁ କଥାରେ ମୋଦିଜୀଙ୍କର ନାଁ ନେଉଛନ୍ତି, କିନ୍ତୁ ଏତିକି ଜାଣିନାହାନ୍ତି ଯେ NTPC ବା କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ କୋଉ ରାଜ୍ୟ ଅନ୍ୟ ରାଜ୍ୟକୁ କେତେ ପଇସାରେ କେତେ ୟୁନିଟ୍ ମାଗଣା ଦବ ବା ଶସ୍ତାରେ ଦବ। ଯଦି NTPC କଣିଆ NTPC ଓଡ଼ିଶା ତାମିଲନାଡୁକୁ ଏକ୍ସ ରେଟ୍ରେ ବିଦ୍ୟୁତ୍ ଦଉଛି, ଯାହା ଶସ୍ତା ବିଦ୍ୟୁତ୍ ବୋଲି ଶସ୍ତା ରେଟ୍ ବୋଲି ଭାରତୀୟ ଜନତା ପାର୍ଟି କ୍ଲେମ୍ କରୁଛି, ସେ ଜାଣିବା ଦରକାର ଯେ ଏ ନିଷ୍ପତ୍ତି ଦିଲ୍ଲୀରେ ଥିବା BJP ସରକାର କାରଣରୁ ହେଉଛି। ୟାର ଡିସିସନ୍ ମେକିଂ ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଭୁବନେଶ୍ୱର ପ୍ରେସ୍ କନ୍ଫରେନ୍ସ ନ କରିକିରି ମୋର ଅନୁରୋଧ ଏବଂ ନିବେଦନ ହେଉଛି, ତାଙ୍କର ଲୋକମାନଙ୍କୁ ପଠାନ୍ତୁ, ନହେଲେ ନିଜେ ଯାଆନ୍ତୁ ଦିଲ୍ଲୀରେ ପାୱାର ମିନିଷ୍ଟରଙ୍କୁ ଭେଟନ୍ତୁ, ସେଇଠି ପଚାରନ୍ତୁ, ଏବଂ ଏଥିରେ ଓଡ଼ିଶାର ଲସ୍ ହେଉଛି ବୋଲି ସେ ନିଜେ ଆଜି ମାନିଛନ୍ତି। ସେଇ କଥା ବିଜୁ ଜନତା ଦଳ କହି ଆସୁଛି ଯେ ଓଡ଼ିଶାର ଲସ୍ ହେଉଛି, ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶା କ୍ଷତି ସହୁଛି, କେନ୍ଦ୍ର ସରକାର ତୁହାକୁ ତୁହା ଦାଉ ସାଜୁଛି ଓଡ଼ିଶା ଉପରେ, ଓଡ଼ିଶା BJP ୟୁନିଟ୍ ଓଡ଼ିଶାକୁ ଗାଳି ଦେଉଛି, ଓଡ଼ିଶା ୟୁନିଟ୍ ଦିଲ୍ଲୀକୁ ଗାଳି ଦେବା ଦରକାର ଯେ ତୁମକୁ କିଏ ହକ୍ ଦେଲା ଆମର ଇଲେକ୍ଟ୍ରିସିଟି, ଆମ କୋଇଲା, ଆମର ଉତ୍ପାଦନକୁ ତାମିଲନାଡୁକୁ ଶସ୍ତାରେ କାହିଁକି ଦଉଛ। ତେଣୁ ମୋର ପୁନର୍ବାର ଅନୁରୋଧ ଯେ ସ୍ପଷ୍ଟତା, କ୍ଲାରିଟି, ଇନଫର୍ମେସନର କୋଉଠି ଗୋଟେ ପିଲଫରେଜ୍ ହେଉଛି BJP ଅଫିସରେ, ଯେଉଁ କାରଣରୁ ଉଚିତ ପ୍ରଶ୍ନ ଉଚିତ ଜାଗାରେ ପଚାରି ପାରୁନାହାନ୍ତି। ତୃତୀୟ, ଇଏ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ୟାର ସ୍ପଷ୍ଟତା, ୟାର ଗ୍ୟାରେଣ୍ଟି, ୟାର ଟାଇମ୍ ବାଉଣ୍ଡ ଏକ୍ସିକ୍ୟୁସନ୍ ଉପରେ ଓଡ଼ିଶା ଲୋକଙ୍କର ସନ୍ଦେହ ନାହିଁ। ଯାହା ଯାହା ମ୍ୟାନିଫେଷ୍ଟୋରେ ମେନ୍ସନ୍ କରାଯାଇଛି କମା ଫୁଲ୍ ଷ୍ଟପ୍ ସହିତ, ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ତାହା ପାଳନ କରିବେ, ଏବଂ ଆଜି ସ୍ପଷ୍ଟ ଭାବରେ
ଗୋଟିଏ ଭିଡିଓ ବାର୍ତ୍ତାରେ ନବୀନ ବାବୁ କହିଛନ୍ତି ଏଟା ତାଙ୍କରି ଗ୍ୟାରେଣ୍ଟି, ଏଟା ବିଜେଡିର ଗ୍ୟାରେଣ୍ଟି, ଏଟା ବିଜେଡି ନବୀନ ପଟ୍ଟନାୟକର ଇଲେକ୍ଟ୍ରିସିଟି ଗ୍ୟାରେଣ୍ଟି। ଷଷ୍ଠ ଥର ଓଥ ଯେବେ ନେବେ ଜୁନ 9 ତାରିଖ ଦିନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହିଦିନ ତାଙ୍କର ପ୍ରଥମ ସିଗ୍ନେଚର ୱିଲ୍ ବି ଇଲେକ୍ଟ୍ରିସିଟି ୟୁନିଟ 100 ମାଗଣା 150 ପ୍ଲସ 50 କୁ ଯୋଉ ସ୍ଲାବରେ ହବ। ଦ୍ୱିତୀୟ ସିଗ୍ନେଚର ହବ BSKY କାର୍ଡ ସମସ୍ତଙ୍କୁ ପର୍ଯ୍ୟାପ୍ତ ଆକାରରେ ଦିଆଯିବ, ସେଥିରେ ମଧ୍ୟବିତ୍ତ ଲୋକ ସରକାରୀ ଚାକିରିଆଙ୍କୁ ମଧ୍ୟ ତା ଭିତରେ ଇନକ୍ଲୁଡ କରାଗଲା। ସ୍ପଷ୍ଟତା ଆଜି 5T ର ଚେୟାରମ୍ୟାନ ବି କରିଛନ୍ତି, ମତେ ଲାଗୁଛି ଏଥିରେ ସନ୍ଦେହ କାହାର ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମଧ୍ୟ ସନ୍ଦେହରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।